ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଗକୁ ଏହିପରି ମଜାଲିଆ କୁଇଜ୍ କୋଶ୍ଚିନ୍ ଦେଖିବାକୁ ପାଇବେ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ: କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ ନିଜର କ୍ଷୟ ହୁଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଜ୍ଞାନ କିମ୍ବା ବିଦ୍ୟା। ଏଇ ଦୁଇଟାକୁ ଦାନ କଲେ ନିଜର ବୃଦ୍ଧି ହୁଏ। ଖାଇଲେ କିଏ ମରିଥାଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତର ହେଉଛି ଭୋକ। ଭାତ ଖାଇଲେ ଭୋକ ମରିଯାଇଥାଏ। ଆମ ପରବର୍ତ୍ତୀ ପ୍ରଶ୍ନ ହେଲା, ପବନ ଖାଇଲେ କିଏ ମରିଯାଇଥାଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ସଠିକ୍ ଉତ୍ତର ହେଲା ଝାଳ। ଆମେ କାମ କରିବା ଦ୍ୱାରା ଝାଳ ବୋହିଥାଏ ଆଉ ଆମେ ପବନ ସ୍ପର୍ଶରେ ଗଲେ ଝାଳ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ: କାହାକୁ ଟାଣିଲେ ଛୋଟ ହୋଇଥାଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ବିଡ଼ି ଏବଂ ସିଗାରେଟ୍। ଆପଣ ଯେତେ ଟାଣିଲେ ସେତେ ଛୋଟ ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ସଠିକ୍ ଉତ୍ତରଟି ହେଲା ପବନ। ଆମମାନଙ୍କ ସହିତ ସବୁବେଳେ ସାଙ୍ଗରେ ରହୁଥାଏ, କିନ୍ତୁ ଆମେ ତାକୁ ଧରିପାରୁନାହୁଁ। ଆମର ପରବର୍ତ୍ତୀ ପ୍ରଶ୍ନ: ପଥର ହେଲେ ବି ସେ ପାଣି, ତାହା କ'ଣ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆମ ଉତ୍ତରଟି ହେଲା ବରଫ କିମ୍ବା କୁଆପଥର। ସେ ପଥର ହେଲେ ବି ପାଣି ହିଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ: କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ପାନିଆ। ତାର ଦାନ୍ତ ଅଛି, କିନ୍ତୁ କାମୁଡ଼ି ପାରେ ନାହିଁ ସିଏ। ପରବର୍ତ୍ତୀ ପ୍ରଶ୍ନ: କାହାର ଆଖି ଅଛି କିନ୍ତୁ ସେ କେବେ ଦେଖିପାରେ ନାହିଁ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ନଡ଼ିଆ। ନଡ଼ିଆର ଆଖି ଅଛି, କିନ୍ତୁ ସେ ଦୁନିଆ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ: କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇପାରେ ନାହିଁ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ପତାକା। ନିଜ ଜାଗାରେ ରହିକରି ସେ ସବୁବେଳେ ଉଡ଼ୁଥାଏ, କିନ୍ତୁ କୁଆଡ଼େ ସିଏ ଯାଇପାରୁନଥାଏ। ପରବର୍ତ୍ତୀ ପ୍ରଶ୍ନ: ଚଲାଇଲେ ଚାଲେ, କିନ୍ତୁ ଆଗକୁ ଯାଇପାରେ ନାହିଁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର ଉତ୍ତରଟି ହେଲା ପଙ୍ଖା। ପଙ୍ଖାକୁ ଯେତେ ଚଲାଇଲେ ସେତେ ଚାଲେ, କିନ୍ତୁ ସେ ଆଗକୁ ବଢ଼ି ପାରୁନଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ: ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ଗଛ। ତାର ମୃତ୍ୟୁ ପରେ ବି ଶୁଖିଲା ହେଇକରି ଛିଡ଼ା ହୋଇଥାଏ। ଆମର ପରବର୍ତ୍ତୀ ପ୍ରଶ୍ନ: ମନା କଲେ ବି ସାଙ୍ଗ ଛାଡ଼େ ନାହିଁ, ସେ କିଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ଚାହି। ଯେତେ ମନା କଲେ ବି ସେ ଆମ ସହିତ ସାଙ୍ଗରେ ଚାଲୁଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା ଆମର, ଉତ୍ତାପ ନଥାଇ ବି ଗରମ ହୁଏ, ସେ କିଏ? ଆପଣଙ୍କର ଟାଇମ୍ ଷ୍ଟାର୍ଟ। ଆମର କରେକ୍ଟ ଆନ୍ସର୍ ହେଲା ମୁଣ୍ଡ। ଉତ୍ତାପ ନହେଲେ ବି ମୁଣ୍ଡଟା ଗରମ ହୋଇଥାଏ। ଏହି ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ସମୟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।